ମର୍ଣ୍ଣିଂ ଦେଖନ୍ତୁ, ଆମର ଏଠି ବୋରୱେଲ୍ ମେସିନ୍ ପୁରା ଚାଲିଛି। ତ ବୋରୱେଲ୍ ମେସିନ୍ରେ ସବୁ ଏଗୁଡ଼ା ଗାଡ଼ିରେ ଗୋଟେ ଫିଟିଂ କରାହେଇଛି। ଫିଟିଂ ହେଲା ପରେ ଏଠି ଗୋଟେ JCB ଇଞ୍ଜିନ୍ ଲାଗିଛି। ଏଇ ଇଞ୍ଜିନ୍ ଲାଗିଛି ବର୍ତ୍ତମାନ ଦେଖନ୍ତୁ, ଏଇଟା ଘୁରୁଛି। ଏଇ ଆସ୍ତେ ଆସ୍ତେ ପାଇପ୍ ଲାଗିବ। ଏଗୁଡ଼ାକ ମାଟି ଭିତରକୁ ଯିବ, ସେ ମୋଟା ମୋଟା ଆକାରରେ ତିଆରି ହୋଇଛି ସବୁ। ପାଇପ୍ ମାଟି ଭିତରକୁ ପଶିବ, ଖୋଳିବା ପାଇଁ ଏହାକୁ କରାହେଇଛି। ତ ସେ ସମୟରେ ଦେଖନ୍ତୁ,